ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଓଡ଼ିଶାର ସେହି ଐତିହାସିକ ସ୍ଥଳୀକୁ, ଯେଉଁଠି ଦିନେ ରକ୍ତର ନଦୀ ବହି ଯାଇଥିଲା, ଯେଉଁ ସ୍ଥାନ ଦିନେ ଶହ ଶହ ଶବରେ ଭରି ଯାଇଥିଲା, ଖୁଙ୍କାର ସମ୍ରାଟ ଯେଉଁଠି ଶାନ୍ତ ପାଲଟି ଯାଇଥିଲା। ଆଜି ଆପଣମାନଙ୍କୁ ମୁଁ ସେହି ସ୍ଥାନ ଦେଖାଇବି। ଭୁବନେଶ୍ୱରର ରସୁଲଗଡ଼ ଛକ ପଛରେ ଥିବା ସପ୍ତସତୀ ଛକ ପାଖରୁ ପ୍ରାୟ 13 କିଲୋମିଟର ବାମ ପଟକୁ ଗଲେ ଧଉଳି ଛକ ପଡ଼ିଥାଏ। ସେହି ଧଉଳି ଛକ ପାଖରୁ 3 କିଲୋମିଟର ଡାହାଣକୁ ଗଲା ପରେ ଏହି ଐତିହାସିକ ସ୍ଥାନଟି ପଡ଼ିଥାଏ। ଏଉଠୁ ଆଗ ପଟରେ ଗଲେ ବି ବାଟ ପଡ଼ିବ। ଏଉଠୁ ଆମେ ଡାହାଣ ପଟକୁ ଗଲେ ପାହାଡ଼ ଉପରକୁ ଚଢ଼ିବାର ଏକ ରାସ୍ତା ଅଛି। ସେ ରାସ୍ତାରେ ଆମେ ଏବେ ଯିବା। ପ୍ରାୟ 1 କିଲୋମିଟର ହବ ଏ ରାସ୍ତା। ରାସ୍ତାଟି ପୁରା ଏମିତିକା, କିନ୍ତୁ ବହୁତ ବାଙ୍କ। ବହୁତ ସାରା ବିଦେଶୀ ପର୍ଯ୍ୟଟକ ମାନେ ଏଠିକି ବୁଲିବାକୁ ଆସିଛନ୍ତି। ଦେଖିପାରୁଥିବେ, ସାଇଡ ଗୁଡିକରେ କେତେ ସାରା ଗାଡି ଥୁଆ ହେଇଛି। ଏଇଠି ଏମିତି ରାସ୍ତା ସାଇଡରେ ଗାଡି ରଖିକିରି ଲୋକମାନେ ଚାଲି ଚାଲି ଉପରକୁ ଯାଉଛନ୍ତି ବୁଲିବାକୁ। ଆଗକୁ ଗଲେ ଗୋଟେ ଛୋଟିଆ ଜାଗା ବି ଅଛି ଗାଡି ରଖିବା ପାଇଁ। କୌଣସି ଚାର୍ଜେସ୍ ନଉନାହାନ୍ତି ସେଠି ଗାଡି ରଖିଲେ। ଏଇଠି ଗାଡି ରଖିକିରି ଉପରକୁ ଚାଲି ଚାଲି ଯିବାକୁ ପଡିବ। ଯୋଉ ଦେଖିପାରୁଥିବେ, ଏଇ ଯୋଉ ପାହାଚଟି ଦେଖା ହଉଛି, ଲୋକ ଆସୁଛନ୍ତି, ସେଇପଟରେ ଚାଲି ଚାଲି ଯିବାକୁ ପଡିବ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଏହାର ନାଁ ଜଣାଉଛୁ। ଏ ସ୍ଥାନଟିର ନାଁ ହେଉଛି ଧଉଳି ଶାନ୍ତି ସ୍ତୂପ, ଯାହାକୁ ପିସ୍ ପାଗୋଡା ବୋଲି ମଧ୍ୟ କୁହାଯାଇଥାଏ। ଏହି ପାହାଚରେ ଉପରକୁ ଗଲା ପରେ ପ୍ରଥମେ ଧବଳେଶ୍ୱର ମହାଦେବଙ୍କର ମନ୍ଦିର ପଡ଼ିବ। ମନ୍ଦିରର ପାର୍ଶ୍ୱରେ ବହୁତ ଗୁଡ଼ିକ ଭୋଗ ଦୋକାନ ରହିଛି, ଯୋଉଠୁ ଶ୍ରଦ୍ଧାଳୁ ମାନେ ଭୋଗ କିଣିକିରି ମନ୍ଦିରରେ ଭୋଗ କରୁଛନ୍ତି। ଏହି ମନ୍ଦିରଟି ହେଉଛି ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିରର ଚାରିପାର୍ଶ୍ୱରେ ଅନେକ ଗୁଡ଼ିଏ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ମନ୍ଦିରର ପଛପଟ ରାସ୍ତା ଦେଇ ଗଲେ ସେହି ପବିତ୍ର ଶାନ୍ତି ସ୍ତୂପକୁ ଆମେ ଯାଇପାରିବା। ଏଟା ହେଉଛି ଦୟା ରିଭର। ସାଙ୍ଗମାନେ, ଏହି ସ୍ଥାନର ଇତିହାସ ମୁଁ ଆପଣମାନଙ୍କୁ ଆଜି ଜଣାଉଛି। 261 ବିସିରେ କଳିଙ୍ଗ ରାଜା ଓ ଅଶୋକ ସମ୍ରାଟଙ୍କ ମଧ୍ୟରେ ଏହିଠାରେ ଭୟଙ୍କର ଯୁଦ୍ଧ ଲାଗିଥିଲା, ଯୋଉଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ସେହି ଲୋକଙ୍କର ରକ୍ତରେ ଦୟା ନଦୀର ପାଣି ଲାଲ ହୋଇ ଉଠିଥିଲା। ଏସବୁକୁ ଦେଖି ସମ୍ରାଟ ଅଶୋକଙ୍କ ମନ ପରିବର୍ତ୍ତନ ହୋଇଯାଇଥିଲା। ହିଂସା ଛାଡ଼ି ବୁଦ୍ଧ ଧର୍ମକୁ ଆପଣାଇ ନେଇଥିଲେ। ଏ ହେଉଛି ସେଇ ପବିତ୍ର ଶାନ୍ତି ସ୍ତୂପ, ଯୋଉଠି ଶହ ଶହ ଲୋକଙ୍କର ଭିଡ଼ ଲାଗିଥାଏ ଏହି ଶୀତ ଦିନରେ। ଏହାର ନିର୍ମାଣ ବୁଦ୍ଧିଷ୍ଟ ମଙ୍କ୍ସ ଆଉ କଳିଙ୍ଗ ନିପନ ବୁଦ୍ଧ ସଂଘଙ୍କ ସହଯୋଗ ଦ୍ୱାରା ସ୍ଥାପନ କରାଯାଇଥିଲା 1972 ମସିହାରେ। ଏହି ସ୍ତୂପର ଚାରିଦିଗରେ ବୁଦ୍ଧଙ୍କର ସୁନ୍ଦର ସୁନ୍ଦର ମୁଦ୍ରାର ପ୍ରତିମା ବନାଯାଇଛି, ଯାହାକି ମହାତ୍ମା ବୁଦ୍ଧଙ୍କ ଜୀବନର ଅଲଗା ଅଲଗା ସମୟକୁ ଜଣାଉଛି, ଯେମିତିକି ବୁଦ୍ଧଙ୍କ ଜନ୍ମ, ଜ୍ଞାନ ପ୍ରାପ୍ତି, ଧର୍ମ ପ୍ରବଚନ ଆଉ ପରିନିର୍ବାଣକୁ ବୁଝାଏ। ଏଇଠାରେ ସମ୍ରାଟ ଅଶୋକଙ୍କର ଶିଳାଲେଖା ବି ମିଳିଥାଏ, ଯାହାକି ବ୍ରାହ୍ମୀ ଲିପିରେ ଲେଖାଯାଇଅଛି। ଏହିପଟ ସାଇଡରୁ ଏହି ସ୍ତୂପର ଫଟୋ କ୍ଲିଅରଲି ଉଠେଇ ହବ। ଦେଖିପାରୁଥିବେ, ସେଥିପାଇଁ କେତେ ଲୋକ ଏଠି ଫଟୋ ଉଠାଉଛନ୍ତି। ଏହି ସ୍ତୂପରେ ରାତିରେ ଲାଇଟ୍ ଶୋ ଏବଂ ସାଉଣ୍ଡ ଶୋ କରି କଳିଙ୍ଗ ଯୁଦ୍ଧ ଆଉ ସମ୍ରାଟ ଅଶୋକଙ୍କର ପରିବର୍ତ୍ତନକୁ ଦେଖାଯାଏ। ସତରେ ସାଙ୍ଗମାନେ, ଆଜିକା ଯୁଗରେ ସବୁଠି ହିଂସା ଆଉ ଅଶାନ୍ତି ବଢ଼ି ଚାଲିଛି, କିନ୍ତୁ ଏହି ଧଉଳି ଶାନ୍ତି ସ୍ତୂପ ଆମକୁ ପ୍ରେମ, ଶାନ୍ତି ଆଉ ମାନବିକତାର ସନ୍ଦେଶ ଜଣାଇଥାଏ। 2 ଘଣ୍ଟାର ବୁଲାବୁଲି ପରେ ଘରକୁ ବାହାରିଲୁ ଯିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କ କତିକୁ ସେୟାର କରିବାକୁ ଭୁଲିବେନି। ନମସ୍କାର।